କେନ୍ଦୁଝର ଜିଲ୍ଲାରେ ପିଛା ଛାଡ଼ୁନି ରାସନ କାର୍ଡ ଦୁର୍ନୀତି। ସରକାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକା ପାଇଁ ଆଜି ବାରମ୍ବାର ହଇରାଣ ହେଉଛନ୍ତି ରାସନ କାର୍ଡ ଧାରୀ। ଜିଲ୍ଲାରେ କେଉଁଠି ଧନୀ ଲୋକେ ରାସନ କାର୍ଡ ପାଇଁ ଫାଇଦା ଉଠାଉଥିବା ବେଳେ ଆଉ କେଉଁଠି ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇଁ ବାରମ୍ବାର ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ପଞ୍ଚାୟତ ଅନ୍ତର୍ଗତ ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର ଟୁକୁଡ଼ିଆ ଗ୍ରାମରେ। ସୂଚନା ଥାଉ କି ଉକ୍ତ ଗ୍ରାମରେ ରହି ଆସୁଥିବା ଚନ୍ଦ୍ରାବତୀ ବେହେରାଙ୍କ ପରିବାର ସେ ବହୁ ଗରିବ ହୋଇଥିବା ବେଳେ ତାଙ୍କ ନାଁରେ ପୂର୍ବରୁ ତଦନ୍ତ କରି ଦିଆଯାଇଥିଲା ଏକ ରାସନ କାର୍ଡ ନମ୍ବର ଯେଉଁଥିରେ ତାଙ୍କ ପିଲା ସହ ସ୍ୱାମୀଙ୍କ ନାମ ମଧ୍ୟ ଥିଲା। ହେଲେ ତାଙ୍କୁ ଧନୀ ଦର୍ଶାଇ ତାଙ୍କର କାର୍ଡଟିକୁ କାଟି ଦିଆଗଲା, ଯାହାଫଳରେ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପୁନର୍ବାର ପଞ୍ଚାୟତ ଯାଇ ବ୍ଲକ ଯିବାରୁ ତଦନ୍ତ କରି ଆଉ ଏକ ରାସନ ନମ୍ବର କାର୍ଡ ଦିଆଗଲା, ଯାହା ସେଠାରେ ତାଙ୍କ ସ୍ୱାମୀ ପିଲା ନଥିବା କହି କାଟିଦେଲେ ତଦନ୍ତ କରିବାରୁ। ଏ ନେଇ ସେ ସରପଞ୍ଚଠାରୁ ଆରମ୍ଭ କରି ସପ୍ଲାଇ ପର୍ଯ୍ୟନ୍ତ ଏବଂ ବହୁ ନେତା ମନ୍ତ୍ରୀ ମଧ୍ୟ ପାଖକୁ ଯାଇ ହାରିଗୁହାରି ଦୁଃଖ କରି ଜଣାଇଥିଲେ। ହେଲେ ତାଙ୍କୁ ଦିଆଗଲା ମାତ୍ର 5 କେଜି ଚାଉଳ, ଆଉ 10 କିଲୋ ଚାଉଳ ଗଲା କୁଆଡ଼େ। ଏନେଇ ପଞ୍ଚାୟତ ସରପଞ୍ଚଠାରୁ ସପ୍ଲାଇ ବିଡ଼ିଓ ଓ ବିଭିନ୍ନ ନେତା ମନ୍ତ୍ରୀଙ୍କୁ ଗୁହାରି କରି ଥକିଗଲେଣି। ହେଲେ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା କହିଛନ୍ତି ସେ ନିଜେ। ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିକୁ ଦେଖି ସରପଞ୍ଚ ପାଚେରୀ ଡେଇଁ ପଛପଟେ କୁଆଡ଼େ ଚାଲିଗଲେ। ମୋର ନାଁ ହେଉଛି ଚନ୍ଦ୍ରାବତୀ ବେହେରା, ନାମରେ 2-2 କାର୍ଡ଼ ଅଛି। ହେଲେ ଏ 5 କେଜି ଚାଉଳ ପାଉଛି, ପ୍ରଥମ ଯେତେବେଳେ କାର୍ଡ଼ କରାହେଲା ସେତେବେଳେ ସେ ନମ୍ବରରେ କାର୍ଡ଼ କିଏ ଚାଉଳ ଉଠାଉଛନ୍ତି କେ ଜଣା ନାହିଁ, କାର୍ଡ଼ ବି ମିଳୁନାହିଁ। ସେ କହିଲେ ଆଉ ତୁମର କେମିତି କାର୍ଡ଼ ଆସୁନି, ଆଉ ତୁମେ ଏଠି ଭୁଲଭାଲ ରହିଛି, ତୁମେ ଚେକ୍ କର ଯେ କି କହିଲା ବେଳକୁ ସେ ଚେକ୍ କରାହେଲା ବେଳକୁ ତୁମର ତ ଭୁଲଭାଲ ରହିଛି, କାର୍ଡ଼ ନାହିଁ କହିଲେ, ଚାଉଳ ମଧ୍ୟ ଦେଲେ ନାହିଁ, କିଛି ନାହିଁ। ଆଉ ତାପରେ ଏଇ 2 ବର୍ଷ ହେଉଛି 5 କେଜି ଚାଉଳ ମୋ ନାଁରେ ଆଉଥରେ ଅଲଗା ନମ୍ବରରେ କରିଦେଇଛନ୍ତି, ସେ ତାରେ 5 କେଜି 2 ବର୍ଷ ହେଉଛି ମୁଁ ପାଉଛି। ସେଠି ଆମର 3 ଜଣଙ୍କର ନମ୍ବର, ସେ ନମ୍ବରରେ 3 ଜଣଙ୍କର ଚାଉଳ ଥିଲା ଯେ ସେଗୁଡ଼ା ଆମେ ଦେଲେନି, ତୁମର ଭୁଲଭାଲ ରହିଛି କହିଲେ, ସେଗୁଡ଼ା ଆମେ ଚାଉଳ ପାଉନାହୁଁ। ଏବେ 5 କେଜି ଚାଉଳ କରିଦେଇଛନ୍ତି, ସେ 5 କେଜି 5 କେଜି ଚାଉଳରେ ଜଣେଇକି କରାଯାଇଛି, ଜଣାଇଛି ଆଜ୍ଞା। ଏଇଠି ଆମ ଗାଁରେ ସରପଞ୍ଚ ଜାଣିଛନ୍ତି, ଆଉ ସେ ସରପଞ୍ଚ ପାଖରେ ଯିଏ ରୁହନ୍ତି ସେମାନେ ଜାଣିଛନ୍ତି। ଏ 5 କେଜି ଚାଉଳର ଆଉ ସପ୍ଲାଇ ପାଖକୁ ତାର ପରେ ଯାଇକି ସେଇ ଏଡ଼୍ କରିଦେବ କହିଲା ବେଳକୁ ସପ୍ଲାଇ ପାଖକୁ ଯାଇଥିଲୁ, ସପ୍ଲାଇ ସେତେବେଳେ ଆଉ ଏଇଟା ଅନଲାଇନ୍ କର, ଆଉ ଏବେ ଯେତେବେଳେ ଗଲେ ତ ସେତେବେଳେ ଅନଲାଇନ୍ ହେଉନି, ହେଉଛି କୁହନ୍ତି, ତାପରେ ଗଲା ପରେ ହେଉନି, ଅନଲାଇନ୍ ହେଉନି କୁହନ୍ତି, ଆଉ ଅନଲାଇନ୍ ଦୋକାନକୁ ଗଲାବେଳେ ଏଠି ପ୍ରଶ୍ନ ଉଠୁଛି, ତେବେ ସରକାରଙ୍କ ଯୋଜନା କାହା ସ୍ୱାର୍ଥ ପାଇଁ, କାହା ହିତ ପାଇଁ, ଏଥିପ୍ରତି କିଏ ଦୃଷ୍ଟି ଦେବା ଦରକାର? କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।